ଆଜି ମୁଁ ଗାଧୋଇବା ପାଇଁ ଯାଉଥିଲି, ହଠାତ୍ ଦେଖିଲି ବୋଉ ଦୁଇ ହାତରେ ଦୁଇଟା ଜରି ଧରିକି ଆସିଛନ୍ତି। କ'ଣ ଆଣିଛନ୍ତି ବୋଲି ପଚାରିଲା ବେଳକୁ ଦେଖିଲା ବେଳକୁ ମାଛ। ଏତେ ସାରା ମାଛ କେଉଁଠୁ ଆଣିଲେ ବୋଉ କେଜାଣି? ଖାଲି ଟିକି ଟିକି ମାଛ, କେରାଣ୍ଡି ଯାକ ବଡ଼ ବଡ଼ କେରାଣ୍ଡି ଥିଲା, ଟିକି ଟିକି ବି ଥିଲା। ଗୋଟେ ଦୁଇଟା ବଞ୍ଚିଥିଲେ ସେଥିରୁ କଉ ମାଛ, ଆଉ ଗୋଟେ କ'ଣ ସେଇଟା ଗଡ଼ିଶ କି ଚେଙ୍ଗା ମୁଁ ଜାଣିନି, ସେଇ ମାଛ ଗୋଟେ ବଞ୍ଚିଥିଲା। ମୋ ଝିଅ ପାଇଁ ସେଇଥିରୁ ଗୋଟେ ଯୋଡ଼େ ବଞ୍ଚେଇକି ରଖେଇଦେଲି, ସେ ଦେଖିଲେ ଖୁସି ହେବ ବୋଲି ପାଣିରେ ରଖିଦେଇଛି। ଏତେ ସାରା ମାଛ ଦେଖିକି ମୁଁ ଆଉ ଗାଧେଇବି କ'ଣ, ବସି ବୋଲି ମାଛ ପାଖରେ। ଦେଖିଲି କୋରା କୋରା ବଞ୍ଚିଛି, ସେଗୁଡ଼ା ଅଲଗା ରଖିଦେଲି। ବଡ଼ ବଡ଼ ଗୁଡ଼ାକ ବାଛିକି ଅଲଗା ରଖିଦେଲି, ଛୋଟ ଗୁଡ଼ାକ ଅଲଗା ରଖିଦେଲି। ତା ଦିନେ ବିଲମାନଙ୍କରେ ସବୁ ମାଛ ହୁଏ, ବଟ୍ ଏଥର ଜମା ବି ମାଛ ପଡ଼ିନଥିଲା ଆମର। ଆଜି ଏଇଗୁଡ଼ାକ ଦେଖିକି ଭାରି ଖୁସି ଲାଗିଲା, କାରଣ ଆମର ଶୁଖୁଆ ହେଇନଥିଲା। ବିଲ ମାଛ ଶୁଖୁଆ ବହୁତ ଭଲ ଲାଗେ, ଯେଉଁଟା ପିତା ଶୁଖୁଆ କହନ୍ତି, ଏଟା ଖାଇବାକୁ ବି ଭଲ ଲାଗେ। ଏପଟେ ବୋଉ ମାଛ ଗୁଡ଼ାକ ଧୋଇ ଦେଉଥିଲେ, ତ ମୁଁ ପଚାରିଲି, ବୋଉ, ମାଛ ଗୁଡ଼ାକ ଧୋଇଲେ ଖରାପ ହେବନି? ନା, ନାଇଁ, ଏଗୁଡ଼ା ଗୋଟା ଗୋଟା ରହିଲେ ଭଲ ଲାଗେ, ଭଲ ରହିବ। ଏମିତି ତାଜା ତାଜା ଫ୍ରେଶ୍ ମାଛ ଦେଖିକି ମୁଁ କହିଲି, ବୋଉ, ଆଉ କିଲେ ଆଣ ଭାରି, ଆମ ଗାଁ ଆଡ଼େ ପଠେଇଦେବା, ମାନେ ମୋ ବାବାଙ୍କ ଘରକୁ ପଠେଇଦେବା ପାଇଁ କହୁଥିଲି। ତ ବୋଉ ଯାଇକି ଆଣିଲେ ହେରି ଆଉ କିଲେ ମାଛ, 120 ଟଙ୍କା କିଲୋ। ଏପଟେ ବୋଉ ଚୁଲି ଲଗେଇଦେଲେ, ଦୁଇଟା ଚୁଲି, ଦୁଇ ପଟେ ଶୁଖୁଆ ଶୁଖେଇବେ ବୋଲି। ଦେଖନ୍ତୁ, ଏପଟେ ଗୋଟେ ଚୁଲି ଆଉ ଏପଟେ ଗୋଟେ ଚୁଲି ଲଗାଉଛନ୍ତି ବୋଉ। ଦୁଇଟା ଚୁଲିରେ ବସେଇବେ, ନହେଲେ ଏଗୁଡ଼ାକ ଜଲ୍ଦି ଖରାପ ହେଇଯିବ। ଏଗୁଡ଼ା ଟିକି ମାଛ ଗୁଡ଼ାକ ନା, ଜଲ୍ଦି ଖରାପ ହେଇଯାଏ। ଏପଟେ ବୋଉ ସେଗୁଡ଼ା କ'ଣ ପାଳ ରଖିକି ସେ ତା ଉପରେ ଶୁଖଉଛନ୍ତି। ମୁଁ ପରେ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ଦେବି ଶୁଖୁଆ କେମିତି ହୁଏ। ଏମିତି ବାସ୍ ଦେଖିଦିଅନ୍ତୁ କେମିତି କ'ଣ ଶୁଖା ହେଉଛି। ଏଇଟା ପୁରା କମ୍ ଜାଳରେ ଶୁଖାଉଛନ୍ତି ବୋଉ, ଦୁଇ ପଟେ ଦୁଇଟା, ଜଲ୍ଦି ଜଲ୍ଦି ହେବ ବୋଲି। ଆଉ ମାଛ ଗୁଡ଼ାକ ବି ନଷ୍ଟ ହେଇଯିବ ନା ବେଶୀ ସମୟ ରହିଲେ, ସେଥିପାଇଁ। ତାପରେ ମୁଁ ଗାଧୁଆ ସାରିକି ଏପଟେ ଠାକୁର ପୂଜା କରିବା ପାଇଁ ବାହାରିଗଲି। ଠାକୁର ପୂଜା କରି, ଏଇଟା ଆମ ଠାକୁର ଘର। ଆମର ଇଶାଣ ଅଛି ନା, ତ ପୁରା ନ ଦେଖିକି ଅଳ୍ପ ଟିକେ ଦେଖେଇଦେଲି ଠାକୁର ଘର। ପୂଜା ସରିଲା ପରେ ବାପାଙ୍କ ପାଇଁ ଟମାଟୋ, ବାଇଗଣ, ଭେଣ୍ଡି ସବୁ ଭାଜିଦେଲି। ସେ ଭାତ ଖାଇବେ, ପଖାଳ ଭାତ। ତ ତାଙ୍କ ପାଇଁ ଭାତ ପୁରା ରେଡ଼ି ରେଡ଼ି କରିଦେଲି। ଦେଖନ୍ତୁ, ଝରକା ପଟେ ଆମର ଶୁଖୁଆ ଶୁଖୁଛି। ଏପଟେ ଚୁଲି ଗୋଟେ ହେଇଛି ଯେଉଁ, ଏପଟେ ଭେଣ୍ଡି ବାଇଗଣ ଭଜା କରିଦେଇଛି, ଏପଟେ ଡାଲି ବସେଇ ଦେଇଛି। ଏପଟେ ବାପାଙ୍କ ପାଇଁ ପଖାଳ ସଜ କରିଦେଲି, ପିଆଜ ଲଙ୍କା ଭଙ୍ଗା ଦେଇକି ସବୁ ଦେଇଦେଲି ବାପାଙ୍କୁ ପାଗ କରି ଖାଇବେ ବୋଲି। ଆଉ ଏପଟେ ବୋଉ ଶୁଖୁଆ ଶୁଖେଇଛନ୍ତି, ଦେଖନ୍ତୁ କେମିତି ଶୁଖେଇଛନ୍ତି। ତା ଉପରେ ସେ ପାଳ ଗୁଡ଼ା କାଢ଼ି ଦେଇଛନ୍ତି, ତାପରେ କ'ଣ ଘୋଡ଼େଇଛନ୍ତି ଗୋଟେ, ଆହୁରି ବସିକି ବାଛୁଛନ୍ତି। ମୋ ବାବା ଆସିବା ଟିକେ ଲେଟ୍ ହେଲା ନା, ତ ସେଥିପାଇଁ। ଏପଟେ ମୋ ଝିଅ ଉଠି ପଡ଼ିଲାଣି। ଏତେ ସମୟ ଆଉ ସେ ଶୋଇବ କି? ଉଠି ପଡ଼ିଲାଣି। ଉଠିକି ସେ ତାର କାମ ଚଲେଇଛି। ମୁଁ ଏପଟେ ମାଛ ଭାଜୁଛି। ସେ ମାମା, ମୁଁ ଏପଟେ ବସିବି, ବସିକି ସେ ଆମ ପଖାଳ ହାଣ୍ଡି ବସିକି ଘାଣ୍ଟିବାରେ ବ୍ୟସ୍ତ। ଏଗୁଡ଼ା ପଖାଳ ଭାତ ଅଛି ଆମର, ସେ ଏଗୁଡ଼ା ବସିକି ଘାଣ୍ଟୁଛି। ତାକୁ ଏସବୁ ଭଲ ଲାଗୁଛି, ନୁଟପୁଟୁ କାମ, କେଉଁଠି କ'ଣ ଅଛି, ଖାଲି ଏପଟ ସେପଟ ଏପଟ ସେପଟ କରିବା ପାଇଁ। ଛୋଟ ପିଲା ମୁଣ୍ଡ ପୁରା ଖରାପ କରିଦେଉଛନ୍ତି। ଯାହାର ଛୋଟ ପିଲା ଥିବ, ସେ ନିଶ୍ଚୟ ଭାବରେ ଜାଣିଥିବ କେମିତି କ'ଣ ହେଉଛି କାମ। ଏପଟେ ଶୁଖୁଆ ଶୁଖୁଛି। ତାପରେ ମୋ ଝିଅକୁ ନେଇଗଲି ଟିକେ କାକା ଦେଖିବା ପାଇଁ। ସେ କାକା ଦେଖିଲେ ବହୁତ ଖୁସି ହୁଏ, ମାନେ ମାଛ। ଏପଟେ ବୋଉ ଅଧା ଶୁଖୁଆ କରିସାରିଲେଣି ଅଲରେଡ଼ି। ଏତେ ସୁନ୍ଦର ଭାବରେ ଗୋଟା ଗୋଟା ପୁରା ଶୁଖୁଆ କରିଛନ୍ତି, ଗୋଟେ ବି ଭାଙ୍ଗିନି, କାରଣ ଏଇଟା ପୁରା ସଜ ମାଛଟା, ଖରାପ ହେଇନି। ଯେଉଁଗୁଡ଼ା ଖରାପ ମାଛ, ସେଗୁଡ଼ା ପୁରା ଇଏ ହେଇଯାଏ, ଗୁଣ୍ଡ ହେଇଯାଏ। ଏବେ ଆଉଥରେ ପୁଣି ସେ ଏପଟେ କ'ଣ ଗଡ଼ିଶ ନା କ'ଣ ଏଗୁଡ଼ା ଧରିକି ଆସିଛନ୍ତି। କହିଲେ ଆଉଥରେ ସେ ଏଗୁଡ଼ା କିଲୋ 150 ଲେଖାଏଁ ଦେଇକି ଆଣିଛନ୍ତି ବୋଉ। କହିଲେ ଏଗୁଡ଼ା ଭାଜିଦେବା, ତାପରେ ତରକାରୀ କରି ଖାଇଦେବା, କାରଣ ଏଗୁଡ଼ା ଶୁଖେଇଲେ ହେବନି। ଏଗୁଡ଼ା ବହୁତ ବଡ଼ ବଡ଼ ନା, ଶୁଖିବା ପାଇଁ ଟାଇମ୍ ଲାଗିବ, ଭଲରେ ଶୁଖିବନି ବି।